ଚଳିତ ବର୍ଷ ପିଜିର ଏକକ ପରୀକ୍ଷାର ପରୀକ୍ଷା ଫଳ ଅକ୍ଟୋବର 12 ତାରିଖ ଦୁଇପହର 2 ବେଳେ ପ୍ରକାଶ ପାଇଥିଲା, କିନ୍ତୁ ତା ଠିକ 7 ଘଣ୍ଟା ପରେ ତାହା କଟିଯାଇଥିଲା। ତା ପରଦିନ ଅର୍ଥାତ୍ ଅକ୍ଟୋବର 13 ତାରିଖ ଦିନ ତାହା ପ୍ରକାଶ ପାଇଥିଲା, କିନ୍ତୁ ଏଥିରେ ତ୍ରୁଟି ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଭଲ ମାର୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ନମ୍ବର ତଳକୁ ତଳ ରାଙ୍କ ଅଣାଯାଇଥିଲା ଓ ତଳ ରାଙ୍କର ଥିବା ଛାତ୍ରଛାତ୍ରୀଙ୍କ ନମ୍ବର ଉପରକୁ ଅଣାଯାଇଥିଲା। ତେବେ ଏହାକୁ ନେଇ ଏବିଭିପିର କର୍ମୀମାନେ ଆଜି ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ତାଙ୍କର ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଦେଖନ୍ତୁ, ଆମର ଯେତେବେଳେ PG ଏଣ୍ଟ୍ରାନ୍ସ ଟେଷ୍ଟର ପ୍ରବେଶିକା ଫଳ ବାହାରିଲା, ପ୍ରକାଶ ପାଇଲା, ସେତେବେଳେ ଗୋଟେ ମେରିଟ୍ ଲିଷ୍ଟ ଥରେ ବାହାରିଲା ପରେ କିଛି ସମୟ ପରେ ପୁଣି ଥରେ ସାମ୍ସର ନୋଟିସ୍ ଆସିଲା ଏବଂ ପୁଣି ଥରେ ଅନ୍ୟ ଏକ ସଂଶୋଧନ କରିକି ମେରିଟ୍ ଲିଷ୍ଟ ଆସିଲା, ଯେଉଁଥିରେ କି ବହୁତ ଛାତ୍ରଛାତ୍ରୀଙ୍କର ନାଁ ନାହିଁ ଏବଂ କେତେ ଛାତ୍ରଛାତ୍ରୀଙ୍କର ରାଙ୍କ ମଧ୍ୟ ଅଦଳି ବଦଳି ହୋଇଛି, ଯାହାକି ନିହାତି ଭାବେ ଛାତ୍ରଛାତ୍ରୀଙ୍କ ଉପରେ ଗୋଟେ ପ୍ରେସର କ୍ରିଏଟ୍ କରୁଛି। କାହିଁକି ନା ଗୋଟେ ମେରିଟ୍ ଲିଷ୍ଟରେ ନାଁ ଆସିବା, ପୁଣି ସେକେଣ୍ଡ ଥର ସଂଶୋଧନ ହେଇ ନାଁ ନ ଆସିବା, ଆଉ ପୁନଶ୍ଚ ରାଙ୍କ ଅଦଳ ବଦଳ ହେବା ନିହାତି ଭାବେ ଛାତ୍ରଛାତ୍ରୀଙ୍କ ପାଇଁ କି ଦୁଃଖର ବିଷୟ। ଆଉ ଦ୍ୱିତୀୟ ଜିନିଷ ହେଉଛି ଏହା ଯେ ପ୍ରତ୍ୟେକଟି ଡିପାର୍ଟମେଣ୍ଟର ଟ୍ରାନ୍ସପାରେନ୍ସି ରହିବାର ବହୁତ ଆବଶ୍ୟକତା ରହିଛି, ତାହା ବି ଶିକ୍ଷା ବ୍ୟବସ୍ଥା ପାଖରେ ଲାଗୁ ହେଉଛି। ଲୋକମାନେ ଜାଣିବା ଦରକାର ଯେ କ'ଣ ଏମିତି ହେଲା ଯେ ସଂଶୋଧନ କରିକି ଠିକ୍ 5 hours 7 hours ପରେ ପୁଣି ଥରେ ବାହାର କରାହେଉଛି ରେଜଲ୍ଟ, ଆଉ ଯେଉଁଥିରେ କି ଏମିତି ରାଙ୍କ ଅଦଳ ବଦଳ ହୋଇଯାଉଛି ଆଉ ରାଙ୍କରୁ ବାହାର ଯାଉଛନ୍ତି। ତେଣୁ ଏହାର ଗୋଟେ ତଦନ୍ତ ହେବା ଦରକାର, ଆଉ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଯେ ଏହାର କାରଣ କ'ଣ, ପ୍ରକୃତରେ କ'ଣ ପାଇଁ କି ମେରିଟ୍ ଲିଷ୍ଟ ସଂଶୋଧନ କରାହେଲା, ଆଉ ଏତେ କେୟାରଲେସ୍ଲି କ'ଣ ପାଇଁ ମେରିଟ୍ ଲିଷ୍ଟ ବାହାର କରାଯାଉଛି, ଯାହାକି ପୁନଶ୍ଚ ସଂଶୋଧନ କରିବାର ଆବଶ୍ୟକତା ରହୁଛି। ଆପଣ କ'ଣ ଦାବି କରୁଛନ୍ତି? ଆମେ ଦାବି କରୁଛୁ ଯେ ଭବିଷ୍ୟତରେ କିଭଳି ଭାବେ ଏଭଳି ଜିନିଷ ଆଉ ଥରେ ରିପିଟ୍ ନ ହେଉ, ଭବିଷ୍ୟତରେ ମେରିଟ୍ ଲିଷ୍ଟ ସଂଶୋଧନ ହୋଇକରି ଅଲରେଡି ବାହାରୁ, ଏମିତି କେୟାରଲେସ୍ଲି ନ ବାହାରୁ, ଆଉ ସେକେଣ୍ଡ ଜିନିଷ ଏହାର ପଛରେ କ'ଣ କାରଣ ରହିଛି ତା'ର ଟ୍ରାନ୍ସପାରେନ୍ସିଟା ପ୍ରୁଫ୍ ସେମାନେ ଲୋକଙ୍କୁ ଜଣାଇବାର ଆବଶ୍ୟକତା ରହିଛି। ତେବେ ଆପଣ ଶୁଣିପାରିଥିଲେ କି ଏଇଟା ଏହା ଏକ ରାଜନୈତିକ ମୋଡ଼ ନେବାକୁ ଯାଉଛି? ତେବେ ଏବେ ଆଉ ଜଣଙ୍କ ଏବିଭି କର୍ମୀଙ୍କ ଛାତ୍ରୀଙ୍କ ନେବା ପ୍ରତିକ୍ରିୟା କ'ଣ କହୁଛନ୍ତି? ନିହାତି ଭାବରେ ଏଇ ଯେଉଁ ସିଚୁଏସନ୍ ଆଜି ଫେସ୍ ଆମେ କରୁଛୁ, ତ ତା'ର ନିହାତି ଭାବରେ ମୁଁ ବୋଧେ ଭୁକ୍ତଭୋଗୀ। ମୁଁ ମଧ୍ୟ ଏକ୍ଜାମ୍ ଦେଇଥିଲି, 12 ତାରିଖ ରେଜଲ୍ଟ ଆସିଲା କି ମୁଁ 25 ରାଙ୍କରେ ଥିଲି, ବଟ୍ ତା ପରଦିନ ସକାଳ 7 ମୋ ରାଙ୍କ 22 ହୋଇଯାଇଛି। ବଟ୍ ମୋର ଖାଲି ଗୋଟେ ପ୍ରଶ୍ନ ରହିବ ଏଇଟା କି ମୁଁ 25 ରାଙ୍କରେ ଯେତେବେଳେ ଥିଲି, ତ ଆଜି ଯେଉଁ ପିଲାଟି କି ଆଜି ଯେଉଁ ଛାତ୍ରୀଟି କି ଛାତ୍ର ବି ହୁଅନ୍ତୁ, ଆଜି ଯିଏ 25 ରାଙ୍କରେ ଅଛନ୍ତି, ତ ସେଠି ମୋର ସ୍ଥାନଟା କେଉଁଠି ଥିଲା? ଆଉ 22 ରାଙ୍କରେ ଯେଉଁଟା ଆଜି ମୁଁ ଅଛି, ତ 22 ରାଙ୍କରେ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କ ଭବିଷ୍ୟତ ଉତ୍ତର କିଏ ଦେବ? ତାଙ୍କ ଭବିଷ୍ୟତ ପାଇଁ ଦାୟୀ କିଏ ରହିବ? ତ ଯେତେବେଳେ ରାଙ୍କର ଅଦଳ ବଦଳ ହେଉଛି, ଠିକ୍ ଅଛି ଆପଣ ସଂଶୋଧନ କଲେ ଫଳାଫଳକୁ, କିନ୍ତୁ ଆପଣ କାହିଁକି ସଂଶୋଧନ କଲେ? ତ୍ରୁଟି କେଉଁଠି ରହିଲା? ତା'ର ଆମେ ଏବିଭିପି ଓଡ଼ିଶା ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ, ଆଉ ଏହାର ଫଳାଫଳ କାହିଁକି ଏପରି ହେଉଛି କି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ କାହିଁକି ଖେଳା ଯାଉଛି, କି ରାଜ୍ୟ ସରକାର କି ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଏଇଟା ଛାତ୍ରଛାତ୍ରୀଙ୍କର କ୍ୟାରିୟର୍ କି ଭବିଷ୍ୟତ ପାଇଁ ଏତେ ଉଦାସୀନତା କାହିଁକି ବୋଲି ଏଇ ଗୋଟେ ଛାତ୍ରୀ ନିହାତି ଭାବେ ପ୍ରଶ୍ନ କରିବ। ଆମେ ଆଶା ରଖିବୁ କି ଆପଣ ସୂଚି ପ୍ରଦାନ କରନ୍ତୁ, ଆପଣ ଯେଉଁ ରାଙ୍କ ଅଦଳ ବଦଳ କରିଛନ୍ତି, ସେଇ ରାଙ୍କର ଛାତ୍ରଛାତ୍ରୀମାନେ କୁଆଡ଼େ ଗଲେ, ତାଙ୍କ ରାଙ୍କକୁ କିଏ ନେଲା, କି ତାଙ୍କର କ୍ୟାରିୟର୍ କ'ଣ, ଭବିଷ୍ୟତ କ'ଣ, ତାର ଉତ୍ତରଦାୟୀ ରହିବେ ବୋଲି ଆମେ ଆଶା ରଖୁଛୁ। ତେବେ ଆମେ କହିପାରିବା କି ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି? ତେବେ ଏବିଭିପି ତରଫରୁ ବା ଛାତ୍ରଛାତ୍ରୀଙ୍କ ତରଫରୁ ଦାବି କରାଯାଉଛି କି ଏହାର ତୁରନ୍ତ ସଂଶୋଧନ କରାଯାଉ ବା ଆଗକୁ ଏହାର କୌଣସି ତ୍ରୁଟି ନ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସହିତ ଅଭିନୟ ନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।